ସମସ୍ତଙ୍କ ଜୀବନରେ ସବୁଠାରୁ ଅଭୁଲା ସ୍ମୃତି ହେଲା ପିଲାଦିନ। ପିଲାଦିନ କହିଲେ ସ୍କୁଲ ଜୀବନ ହେଉଛି ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ ସ୍କୁଲ ଜୀବନର କଥା କେହି ଭୁଲିପାରନ୍ତିନି, ଆପଣମାନେ ବି ନୁହଁ, ମୁଁ ବି ନୁହଁ। ମୋ ଜୀବନରେ ସେମିତି ଅନେକ ଅଭୁଲା ସ୍କୁଲ ସ୍ମୃତି ସବୁ ଅଛି, ଯାହାକୁ କି ଆପଣମାନଙ୍କ ସାଥିରେ ମୁଁ ଆଜି ସେୟାର କରୁଛି। 1982 କଥା, 82 ମୁଁ ଯେତେବେଳେ ହାଇସ୍କୁଲରେ ପାଦ ଦେଲି, ସେତେବେଳେ ମୋ ବଡ଼ବାପା ସାହିରେ, ବଡ଼ବାପା ଯିଏ ହେବେ, ସିଏ ଥିଲେ ସ୍କୁଲର ପଣ୍ଡିତ। ପଣ୍ଡିତମାନେ ସେ ସମୟରେ ବିଦ୍ୟାଳୟରେ ସବୁଠାରୁ ଭୟଙ୍କର ଶିକ୍ଷକ ଥିଲେ। ସାଧାରଣତଃ ସମସ୍ତେ ପଣ୍ଡିତଙ୍କୁ ଡରୁଥିଲେ, କାହିଁକିନା ପଣ୍ଡିତେ ଶବ୍ଦରୂପ, ଧାତୁରୂପ ଏସବୁ ଘୋଷା ନେଉଥିଲେ। ମୋ ବଡ଼ବାପା ବି ସେଥିରୁ ଭିନ୍ନ ନଥିଲେ। ବଡ଼ବାପା ବହୁତ ରାଗିଥିଲେ, ଶବ୍ଦରୂପ ଧାତୁରୂପ ସାମାନ୍ୟ ଭୁଲ ହେଲା ମାନେ ପିଲାମାନଙ୍କୁ ପିଟି ପକାଉଥିଲେ। ଆଜିକାଲି ଭଳି ସେ ସମୟରେ ସ୍କୁଲଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା। ଆଜିକାଲି ସ୍କୁଲ କାନ୍ଥରେ ଲେଖାଯାଇଛି ଦଣ୍ଡମୁକ୍ତ ଅଞ୍ଚଳ, ଯାହାଫଳରେ କି ପିଲାମାନଙ୍କୁ ସାର୍ମାନେ ମାରିବାର ସୁଯୋଗ ବି ନାହିଁ। କିନ୍ତୁ ସେ ସମୟରେ ସେୟା ନଥିଲା, ବିଭିନ୍ନ ପ୍ରକାର ମାଡ଼ ଦିଆଯାଉଥିଲା, ଉଠବସ କରାଯାଉଥିଲା। ବେତ ଥିଲା ପ୍ରଧାନ, ମାଡ଼ର ମୁଖ୍ୟ ସାଧନ ଥିଲା ବେତ, ଆଉ ଉଠବସ ହେଉଥିଲେ, ମଢ଼ୁଆ ସଙ୍କୁଳି ପଡ଼ୁଥିଲେ, ଚିଆର ଚୌକି ବସୁଥିଲେ। କିନ୍ତୁ ଏହିସବୁ ଯେଉଁ ମାଡ଼ଗୁଡ଼ିକ ଥିଲା ସେ ସମୟରେ, ଯେଉଁ ଦଣ୍ଡ ଦିଆଯାଉଥିଲା, ସେ ଦଣ୍ଡ ପଛରେ ଗୋଟେ ବଡ଼ ମହତ୍ ଉଦ୍ଦେଶ୍ୟ ଥିଲା। ଏଗୁଡ଼ିକ ଥିଲା ଶାରୀରିକ ବ୍ୟାୟାମ, ପିଲାମାନଙ୍କୁ ଅଭ୍ୟାସ କରାଇବା। ଦଣ୍ଡ ବାହାନାରେ ପିଲାମାନଙ୍କୁ ଶାରୀରିକ ବ୍ୟାୟାମ କରାଉଥିଲେ ଶିକ୍ଷକମାନେ। ଏବେ ତ ଆମେରିକାରେ କଥା ହେଲାଣି ଯେ କାନ ଧରି ଉଠ ବସ ହେଲେ ବଡ଼ ବଡ଼ ରୋଗ ସବୁ ଭଲ ହେଉଛି, ଚେୟାର ବସିଲେ ଆଣ୍ଠୁଗଣ୍ଠି ରୋଗ ବି ଭଲ ହେବ, ମଢ଼ୁଆ ସଙ୍କୁଳି ମଧ୍ୟ ସେଇଭଳି ଗୋଟେ ଭଲ ଏକ୍ସରସାଇଜ। ସେ ଯାହା ବି ହେଉ, ବଡ଼ବାପା କିନ୍ତୁ ଏସବୁ ଦଣ୍ଡ ଦେଉନଥିଲେ। ତାଙ୍କର ଦଣ୍ଡ ଥିଲା ସ୍ପେଶାଲ କଳମ ପାହାଡ଼। ଆମ ସ୍କୁଲ ପାଖରେ ଥିଲା ବିରା ବିସ୍ତୀର୍ଣ୍ଣ କଳମ ବଣ। ସେ କଳମ ବଣରୁ ପ୍ରତ୍ୟେକ ଦିନ ଗୋଟେ ଦୁଇଟା ଜଣେ ଦୁଇ ଜଣ ଛାତ୍ର ଯାଇକରି 2-4 କଳମ ଭାଙ୍ଗିକରି ଆଣିବେ, ଏବଂ ସେଇ କଳମରେ ଯିଏ ପିଲା ଭୁଲ କଲା ଶବ୍ଦରୂପ ଧାତୁରୂପ ବଡ଼ବାପା ତାକୁ ପିଟି ପକାଇବେ। ସେଦିନ ଥାଏ ଲତା ଶବ୍ଦ ଘୋଷାର କଥା। ଲତା ଶବ୍ଦଟା ବଡ଼ କଷ୍ଟ ଶବ୍ଦ ରୂପ। ତା ପୂର୍ବ ଦିନ ବଡ଼ବାପା କହିଥାନ୍ତି ସମସ୍ତେ ଘୋଷିକରି ଆସିବ, ଯିଏ ଭୁଲ କଲା ସେ ଦଣ୍ଡ ପାଇବ। ମୁଁ ପ୍ରାଣପଣେ ଘୋଷି ପକାଇଥାଏ ଲତା ଶବ୍ଦଟାକୁ। ସେଦିନ ମୁଁ ନିଶ୍ଚିତ ଥାଏ ଆଜି ମୋର ମାଡ଼ ମୋ ଭାଗ୍ୟରେ ନାହିଁ। ସ୍କୁଲ ଆରମ୍ଭ ହେଲା, ବଡ଼ବାପା ଆସିଲେ କ୍ଲାସ୍ ଭିତରକୁ, ମୋତେ କହିଲେ ଯା 2 କଳମ ଭାଙ୍ଗି ଆଣ। ମୁଁ ଦୌଡ଼ିଲି କଳମ ଭାଙ୍ଗିବାକୁ। ସେଦିନ କଳମ ଯେଉଁ କିଆରୀ, କଳମ ଯେଉଁ ମାନେ ବଣଟା ହେଇଥିଲା, ସେ ବଣ ଭିତରେ ବାଡ଼ି ସାଇଜିଆ ବାଡ଼ି ଖୋଜୁ ଖୋଜୁ ମୋର ଡେରି ହେଇଗଲା। ମୁଁ ଭଲ କଳମ ବାଡ଼ି 2 ନେଇ ଆସି ଯେତେବେଳେ କ୍ଲାସ୍ରେ ପହଞ୍ଚେ, ଆଉ କି ରକ୍ଷା ଅଛି, 2 କଳମ ମୋ ଉପରେ ଆଗ ବଡ଼ବାପା ପିଟି ଦେଇଗଲେ ସାଇଁ ସାଇଁକିରି। ମୁଁ ପଚାରିଲି ମୋର ଦୋଷ, ମୁଁ ତ ଘୋଷିଛି, ତୋର ଦୋଷ ତତେ 2 କଳମ ପାଇଁ ପଠାଇଲି, ତୁ ଘଣ୍ଟାଏ ହେଲାଣି ଯାଇଛୁ। ସେଦିନ ମୁଁ ଜାଣିଲି ମାଡ଼ ଯଦି ଭାଗ୍ୟରେ ଥିବ ନିଶ୍ଚିତ ମିଳିବ, ଏଥିରେ ଦ୍ୱିଧା ନାହିଁ। ତେଣୁ ପିଲାମାନଙ୍କୁ ଯେଉଁ ଦଣ୍ଡ ମିଳୁଥିଲା ସେ ଦଣ୍ଡର ପ୍ରଭାବ ବି ରହିଥିଲା। ଆଉ ଜଣେ ସାର୍ ଥିଲେ ଆମର ସିଦ୍ଧେଶ୍ୱର ପରିଡ଼ା, ଆମକୁ ଗଣିତ ପଢ଼ାଉଥିଲେ। ସିଦ୍ଧେଶ୍ୱର ସାର୍ ଜମା ମାରନ୍ତିନି, କିନ୍ତୁ ବେଞ୍ଚ ଉପରେ ଠିଆ କରାଇ ଦିଅନ୍ତି। ବେଞ୍ଚ ଉପରେ ଠିଆ କରାଇଦେଲେ ସିଏ ଗୋଟେ ବିଚିତ୍ର ଦଣ୍ଡ, ଛୋଟ ବେଞ୍ଚ, ତା ଉପରେ ଛୋଟ ପିଲାଟେ ଠିଆ ହେବ କିଛି ସମୟ। ମୁଁ କିନ୍ତୁ ଆଜି ଭାବୁଛି ବେଞ୍ଚ ଉପରେ ଛିଡ଼ା ହୋଇକରି ବ୍ଲାକ୍ବୋର୍ଡ଼କୁ ଚାହିଁବାରେ ଗୋଟେ ବିଚିତ୍ର ଏକାଗ୍ରତା ସୃଷ୍ଟି ହେଉଥିଲା, ଯେଉଁଗୁଡ଼ାକି ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧିରେ ବି ସହାୟକ ହେଉଥିଲା। ସିଦ୍ଧେଶ୍ୱର ସାର୍ ଆସନ୍ତିନି ଆସନ୍ତିନି, ଅଧିକାଂଶ ଦିନ ସେ କ୍ଲାସ୍ ମିସ୍ କରନ୍ତି, କିନ୍ତୁ ଯେଉଁଦିନ ଆସିବେ ଏକାଥରେ 4 ପିରିୟଡ଼ ପଢ଼େଇଦେବେ। 4 ପିରିୟଡ଼ ପିଲାମାନେ ବୋର୍ ହୋଇଯାଆନ୍ତି, ତା ଭିତରେ କିନ୍ତୁ ସାର୍ ଗପ ଆରମ୍ଭ କରିଦିଅନ୍ତି, ଗଣିତ ପଢ଼ିବା ଲାଗି ସେ ଗପ କହନ୍ତି। ମଝିରେ ମଝିରେ ଗପ ଜରିଆରେ ବି ସେ ଗଣିତ ପଢ଼ାଉଥିଲେ। ସବୁଠାରୁ କିନ୍ତୁ ଆମକୁ ବେଶୀ ମଜାଳିଆ କଥା କହୁଥିଲେ, ଯାହାକି ଆମେ ଡରୁଥିଲୁ, ସେ ହେଲେ ଆମର ହେଡ଼ମାଷ୍ଟର ସୁକଦାନନ୍ଦ ସ୍ୱାଇଁ। ସୁକଦାନନ୍ଦ ସ୍ୱାଇଁ ସେ ସମୟର ସ୍ନାତକୋତ୍ତର ଥିଲେ, ଏମ୍ ଏ ପାସ୍ କରିଥିଲେ ଇଂଲିଶରେ, କେବେ କେବେ ପଢ଼ାନ୍ତି 10-11 ଶ୍ରେଣୀ ପିଲାଙ୍କୁ ଇଂରାଜୀ ପଢ଼ାନ୍ତି। ଆଉ ଯେଉଁଦିନ ସାର୍ ପଢ଼ାନ୍ତି ସେ କ୍ଲାସ୍ଟା ସବୁଠାରୁ ଭଲ ହୁଏ।
ସାର୍ ବହୁତ ମଜା ମଜା କଥା କହନ୍ତି। ପିଲାମାନେ କେମିତି ସ୍କୁଲକୁ ଆସୁଛନ୍ତି, କେମିତି ଠକୁଛନ୍ତି, ଏସବୁ କଥା ସାର୍ ଏତେ ଚମତ୍କାର ଢଙ୍ଗରେ ବର୍ଣ୍ଣନା କରୁଥିଲେ ଯେ ସାର୍ଙ୍କ କ୍ଲାସ୍ରୁ ଉଠିବାକୁ ମନ ହେଉନଥିଲା। ବାସ୍ତବରେ ସ୍କୁଲ ଜୀବନ ହେଉଛି ଅଭୁଲା ଜୀବନ। ମଣିଷ ଅନେକ ଘାତ ପ୍ରତିଘାତ ଦେଇକରି ଜୀବନର ବହୁ ସୋପାନରେ ବହୁତ ଲୋକଙ୍କ ସହିତ ଆମେ ମିଶୁଛେ ମିଶିବା ବି ଜୀବନ ଥିବା ଯାଏଁ ଆମର ଲୋକଙ୍କ ସହିତ ମିଶିବା ସରିବନି। କିନ୍ତୁ ସ୍କୁଲର ସାଙ୍ଗମାନଙ୍କ ସହିତ ଯେଉଁ ମିଶା, ତାଙ୍କ ସହିତ ଯେଉଁ ଆଳାପ, ତାଙ୍କ ସହିତ ଯେଉଁ ଯେତିକି ଦିନ ଆମେ ତାଙ୍କ ସହିତ କଟେଇଛେ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ସେଇଟା ଅଭୁଲା ହୋଇ ରହିବ। ସ୍କୁଲ ଦିନ କେବେ ବି ଫେରିବନି, ଆଉ କେବେ ବି ଭୁଲି ହେବନି। ଆପଣମାନେ ଏମିତି କଥାବାର୍ତ୍ତା, ଏମିତି ସ୍ମୃତିର କାହାଣୀ ସବୁ ଶୁଣିବା ପାଇଁ ହେଲେ ଆମର ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଆଉ ବନ୍ଧୁମାନଙ୍କ ଭିତରେ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।